ପିଲାମାନେ ଆଜି ଆମେ ଏକାର ଯୁଗ ଶିଖିବା। ଏଇଟା କ'ଣ? ଏଗାର। ଖ ଏଗାର କ'ଣ ହବ? ଖେ। ଳ ଳ ଖେଳ ଖେଳ। ଏଇଟା କ'ଣ? ଏଗାର। ଏଗାର ଏଇଟା ହଉଛି ତ। ତରେ ଏକାର ଯୋଗ ହେଲେ କ'ଣ ହବ? ତେ। ଏଇଟା ହଉଛି ଲ ଲ ତେଲ। ର ଏକାରରେ ର ଏକାରରେ ଳ ରେଳ ରେଳ। ଗ ଏକାରରେ ଗ ଏକାରରେ ଲ ଲ ଗେଲ ବ ଏକାର ବେ ବ ଏକାର ବେ ଲ ଲ ବେଲ ବେଲ। କ ଏକାର କେ କ ଏକାର କେ ସ ସ କେଶ କେଶ। ଦ ଏକାର ଦେ ଦ ଏକାର ଦେ ହ ହ ଦେହ ଦେହ। ଦ ଏକାର ଦେ ଦ ଏକାର ଦେ ସ ସ ଦେଶ ଦେଶ। ବ ଏକାର ବେ ବ ଏକାର ବେ ସ ସ ବେଶ ବେଶ। ମ ଏକାର ମେ ମ ଏକାର ମେ ଳ ଳ ମେଳ ମେଳ। ମ ଏକାର ମେ ମ ଏକାର ମେ ସ ସ ମେଷ ମେଷ। ଖ ଏକାର ଖେ ଖ ଏକାର ଖେ ଳ ଳ ଖେଳ ଖେଳ। ନ ଏକାର ଲେ ନ ଏକାର ଲେ ଖ ଖ ଲେଖ ଲେଖ। ନ ଏକାର ନେ ନ ଏକାର ନେ ଉ ଉ ଳ ଳ ନେଉଳ ନେଉଳ। ଦ ଏକାର ଦେ ଏକାର ବେ ବ ଏକାର ବେ ଗ ଗ ଆବେଗ ଆବେଗ। ମ ମ ହ ଆକାର ହା ହ ଆକାର ହା। ଦ ଏକାର ଦେ ଦ ଏକାର ଦେ ବ ବ ମହାଦେବ ମହାଦେବ। ପ ର ର ଦ ଏକାର ଦେ ଦ ଏକାର ଦେ ସ ସ ପରଦେଶ ପରଦେଶ। ମ ମ ହ ଆକାର ହା ହ ଆକାର ହା। ଦ ଏକାର ଦେ ଦ ଏକାର ଦେ ସ ସ ମହାଦେଶ ମହାଦେଶ। ଆଉ କ'ଣ? ପ ହସେକାର ପି ପ ହସେକାର ପି ଲ ଆକାର ଲା ଲ ଆକାର ଲା ମ ଆକାର ମା ମ ଆକାର ମା। ନ ଏକାର ନେ ନ ଏକାର ନେ ପିଲାମାନେ ପିଲାମାନେ। ଖ ଏକାର ଖେ ଖ ଏକାର ଖେ ଳ ଳ ଖେଳ ଖେଳ।
କରବି ବସ କରବି ଦ ଏକର ଦେ ଦ ଏକର ଦେ ସ ସ ବିଦେଶ ବିଦେଶ ଅ ଅ ସ ଏକର ସେ ସ ଏକର ସେ ସ ସ ଅଶେଷ ଅଶେଷ ଆ ଆ ବ ଏକର ବେ ପ ର ର ଦ ଏକର ଦେ ଦ